ग्राहकों ପାଇଁ ଆସିଲା ଆଶ୍ୱସ୍ତି ଶସ୍ତା ହେଲା ଏଲପିଜି ସିଲିଣ୍ଡରର ଦର ଜାଣନ୍ତୁ ନୂଆ ଦର କ'ଣ ରହିଛି। ପହିଲାରୁ ଉପଭୋକ୍ତାଙ୍କ ପାଇଁ ଆସିଲା ଖୁସି ଖବର ଦରଦାମରୁ ମିଳିଲା ଆଶ୍ୱସ୍ତି କମିଲା ଗ୍ୟାସ୍ ଦର ତୈଳ ମାର୍କେଟିଂ କମ୍ପାନୀ 19 କେଜି ଏଲପିଜି ସିଲିଣ୍ଡରର ଦର କମାଇଛନ୍ତି। ଆଜିଠୁ ଏହି ନୂଆ ଦର ଲାଗୁ ହେବ। 19 କେଜି କମର୍ସିଆଲ ଗ୍ୟାସ୍ ଦର ପ୍ରାୟ 60 ଟଙ୍କା ଶସ୍ତା ହୋଇଛି। ଘରୋଇ ସିଲିଣ୍ଡର ଅର୍ଥାତ୍ 14 କିଲୋ ଏଲପିଜି ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଇଓସିଏଲ୍ ୱେବସାଇଟ୍ ମୁତାବକ ଜୁଲାଇ 1 ଅର୍ଥାତ୍ ଗତକାଲିଠୁ ସଂଶୋଧିତ ଦର ଲାଗୁ ପରେ 1727 ଟଙ୍କା 50 ପଇସା ଥିବା କମର୍ସିଆଲ ଏଲପିଜି ସିଲିଣ୍ଡର କମି 1665 ଟଙ୍କା ହୋଇଛି। ଏହି ହିସାବରେ କମ୍ପାନୀ ସିଲିଣ୍ଡର ପ୍ରତି 58.50 ପଇସା କମ୍ ହୋଇଛି। ନୂଆ ଦର ଅନୁସାରେ କୋଲକାତାରେ 10 କେଜି ଏଲପିଜିର ଦର 1826 ଟଙ୍କାରୁ କମି 1769 ହୋଇଛି। ସେପରି ମୁମ୍ବାଇରେ 1674.50 ଟଙ୍କାରୁ କମି 1616.50 ଟଙ୍କା ହୋଇଛି। ସେହିପରି ଚେନ୍ନାଇରେ 1881 ଟଙ୍କାରୁ ହ୍ରାସ ପାଇ 1832 ଟଙ୍କା ହୋଇଛି। ଏହା ପୂର୍ବରୁ ଜୁନରେ ଏଲପିଜି ସିଲିଣ୍ଡରର ଦର 24 ଟଙ୍କା ହ୍ରାସ ପାଇଥିଲା। ତୈଳ କମ୍ପାନୀ ପ୍ରତିମାସ ପହିଲାରେ ଦରଦାମର ସମୀକ୍ଷା କରିଥାଏ। 19 କେଜି ଗ୍ୟାସ୍ ସିଲିଣ୍ଡର କମିବା ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଏବଂ ଅନ୍ୟ ବ୍ୟବସାୟୀ ସଂସ୍ଥାକୁ ଆଶ୍ୱସ୍ତି ମିଳିଛି। ଗୋଟିଏ ପଟେ କମର୍ସିଆଲ ଗ୍ୟାସ୍ ଦର କମିଛି ହେଲେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦରର କୌଣସି ପରିବର୍ତ୍ତନ ହୋଇନାହିଁ। 42.2 କିଲୋଗ୍ରାମ ଏଲପିଜି ସିଲିଣ୍ଡରର ଦାମ 2025 ଏପ୍ରିଲ 8 ପରଠୁ ବଦଳି ନାହିଁ। ଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 822.50 ଟଙ୍କା, ଚେନ୍ନାଇରେ 868.50 ଟଙ୍କା ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ